ସାଙ୍ଗ ମାନେ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆମ ସୁନା ଏ ସାଙ୍ଗେ ଉଠିଲା, ସେ ଶୋଇ ପଡ଼ିଥିଲା, ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିକି ସବୁ କାମ ସରିଗଲାଣି, ଏବେ ଯାଇକି ତାକୁ ଉଠେଇକି ଆଣିଲି। ସେ କେମିତି ହେଉଛି ଦେଖନ୍ତୁ, ସକାଳ ପୂର୍ବରୁ ସେ ଶୋଇ ପଡ଼ିଥିଲା, 4 ବେଳୁ ଉଠିଲାଣି, ଉଠିକି 7 ବେଳକୁ ଶୋଇ ପଡ଼ିଲା। ମୁଁ ତାକୁ ଏବେ ପୁଣି ଉଠେଇକି ଆଣିଲି। ଆଉ ଇଏ ଆମ ଶିବାକୁ ଦେଖିବା ପାଇଁ ଆସିଛି ତା ଦିଦି, ସକାଳୁ ସେ ବାହାରି ପୁରିକି ଆସିଛି, ସେ ସ୍କୁଲ ଯିବ, ବାହାରି ଆସିଛି, ଟିକେ ହାଇ କହିଲେ ଟିକେ, ତାକୁ ତ ଖାଲି ଲାଜ ମାରିଲା। ଆଉ ଆଉ ଓ ବାବାଟା କ'ଣ ହେଲା, ଏପଟେ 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 ଏଇଠି ଆମ ସୁନା, ଏଠିକି ଆମ ସୁନା ବି ହାଇ କରିଦେଉଛି। ସେ ଏବେ ଶୋଇକି ଉଠିଲା, ଏବେ ଟିକେ କାନ୍ଦ କାନ୍ଦ କରିବ, ତାପରେ ଟିକେ ଖେଳିବ, ଟିକେ ଖାଇବ। ଆମ ସୁନା ପୁଣି ଟିକେ ଖେଳିବା ପାଇଁ ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କୁ ପୁଣି ଆମ ସୁନା ଭିଡ଼ିଓ ଦେଖାଦେବ। କେତେ ବଡ଼ ପଣସ ବାପା ଖୋଲିଲା, ଏତିକି ପଣସ ବାହାରିଲା, କୁସା ଏତିକି ବାପା ଖୋଜି ଖୋଜି ବାହାର କରୁଛନ୍ତି ପଣସ କୁସା। ତମେ ଖାଇସାରିଲଣି, ଏବେ ଗାଈ ଖାଉ। ଏଇଟା ଆହୁରି ଗୋଟେ ପକେଇଦେଲେ, ଏଇଟା ଥିଲା, ଦିଅ ଖାଇଦିଅ। ମାନେ ଏତେ ବଡ଼ ପଣସ ଜଣକୁ ନିଅ, ଜଣେ ଖାଇଦିଅ। ଭାତ ବସିଛି ଆଉ ଏଠି କଦଳୀ ଆଳୁ କାଟୁଛି, ଭଜା କରିମି, ମାଛ ମାଆଞ୍ଚନ୍ତି ବାପା ଆଣିଛନ୍ତି, ମାଛ ମାଛ ଭାଜୁଛି, ମାନେ ମୁଣ୍ଡ ଆଉ ଅଛି ଲାଷ୍ଟ ମାନେ ହେଇଗଲାଣି, ଆଉ ସବୁ ଭାଜି ସାରିଲାଣି। ଆଉ ଏଠି ପିଆଜ କାଟୁଛି, ମସଲା ଏବେ ଗୋଟା ହେଇକି ଅଛି, ଆଳୁ ବି ସିଝା ଅଛି, ଖାଲି ତରକାରୀ ବନେଇବି। ଶ୍ରାବଣ ମାସ ତ ମୁଁ ଖାଇବିନି, ଆଉ ସମସ୍ତେ ଖାଇବେ ମାଛ। ଭାତ ହେଇସାରିଲାଣି ତ ଭଜା ବି ବନେଇ ସାରିଲିଣି, ଆଉ ମାଛ ଭଜା ସରିଗଲାଣି, ମାନେ ସରିବା ଉପରେ ହେଇଗଲାଣି। ତ ଆମର ଜଣେ ଆସିଛନ୍ତି ଦେଖନ୍ତୁ, ତାମାନେ ବାହା ନହ ହେଇଥିଲେ ମୁଁ ଦେଖିଥିଲି, ତାପରେ ମୁଁ ଆମ ଘରୁ ତ ପଳେଇଥିଲି, ମୁଁ ଆସିଲାଣୁ ତାଙ୍କର ବାହାଘର ସରିଲା। ସେ ଏବେ ଶାଶୁଘରୁ ଆସିଛନ୍ତି ଆଉ ଆଜି ପଳେଇବେ, ତାଙ୍କୁ ବହୁତ ଲାଜ ମାଡ଼ୁଛି। ଆମ ଧନ ଏଇଠି ଶୋଇଛି, ଉଠି ପଡ଼ିଲାଣି, ଶୋଇଥିଲା ଧନ, ଟିକେ ସ୍ମାଇଲ୍ ଦେଇଦେଲ, ସ୍ମାଇଲ୍ ଟିକେ ଦେଇଦିଅ। ଯାହା ଭଲ ଲାଗିଲା ଆଜି ଆସିଲେ ବୁଲିବା ପାଇଁ, ଆଉ ପିଲିସା ନାନୀ ବି ଏଠି ବସି ଖାଉଛନ୍ତି, ତାଙ୍କର ଖିଆପିଆ ସରିନାହିଁ, ୟାଙ୍କର ସରିଗଲା, ତ ଆସିକରି ବସିଛନ୍ତି। କିଛି ଭଲ ଜିନିଷ ଦେଖିବା ପାଇଁ ଚାହୁଁଛି, ଆମ ସୋନାଲି କ'ଣ କରିଛି ନା ପୁଅ ପାଖକୁ ଆସିଛି, ଆଉ ପୁଅ ମା ସାଙ୍ଗ ଗୋଟେ କଥା, ପୁଅ କ'ଣ କରିଛି ନା ପୁଅର ଜାମାଟାକୁ ସିଏ ରଖୁଥିଲା, ଦେଖିକି ସିଏ ପିନ୍ଧିବା ପାଇଁ ଚେଷ୍ଟା କରୁଛି, ଟିକେ ପିନ୍ଧିଲେ ଦେଖିଲେ ତ ହେବ ନା, ପୁଅକୁ ମୁଁ ପିନ୍ଧେଇ ଦେଉଥିଲି, ସିଏ ଆଇଛି ପୁଅର ଜାମା ପ୍ୟାଣ୍ଟ ପିନ୍ଧେ, ସିଏ ସବୁ ଆସ ଏଲେ ପିନ୍ଧୁନୁଲ ଏଇ ସବୁ ପିନ୍ଧୁଥିଲା, ଏ ତମ ଲେହେଙ୍ଗାଟା ଟିକେ ଦେଖିଥିଲା, ଲେହେଙ୍ଗାଟା ଟିକେ ଛିଡ଼ା ହେଇକି ଟିକେ ଦେଖିବା ଲେହେଙ୍ଗାଟା, ଏ ମସ୍ତ ହେଇଛି ଲେହେଙ୍ଗା, କିଏ ଦେଇଥିଲା ଲେହେଙ୍ଗା, ଅଜା ଦେଇଥିଲା, ତା ଅଜା ଦେଇଥିଲା ଲେହେଙ୍ଗା, ବଢ଼ିଆ ହେଇଛି। ହଁ ଦେଖନ୍ତୁ ସାଙ୍ଗମାନେ, ଆମ ସୁନା ଜମା ଶୁଣୁନି, ରାତି ଆସି 12 ବାଜିଯିବ, ସେ 11:30 12 ପାଖାପାଖି ହେଲାଣି, ତାକୁ ନିଦ ଆସୁନି।